କମିଲା ସୁନା ଓ ରୂପା ଦର। ଯଦି ଆପଣ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ଜାଣି ରଖନ୍ତୁ ନୂଆ ଦର କେତେ କ'ଣ ରହିଛି। ଭୁବନେଶ୍ୱରରେ ଆଜିର ସୁନା ଓ ରୂପାର ତାଜା ରେଟ୍, ଦିଲ୍ଲୀ ସରଫା ବଜାରରେ ଦର ଏବଂ ମୁମ୍ବାଇ ଏମ୍ସିଏକ୍ସ ବଜାରରେ ସୁନା ଓ ରୂପା ଦର କାରବାର କେତେ କମିଛି ଏବଂ କେତେ ବଢ଼ିଛି, ଆସନ୍ତୁ ଜାଣିବା। ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ରହିଛି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ରଖନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ଭୁବନେଶ୍ୱରର ରେଟ୍ କେତେ ଅଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,44,220 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ପ୍ରାୟ 1,32,200 ଟଙ୍କା ରହିଛି। 18 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ପ୍ରାୟ 1,08,170 ଟଙ୍କା ରହିଛି। ଯଦି ଆପଣ ଗହଣା କିଣିବାକୁ ଯାଉଛନ୍ତି, ତେବେ ମନେ ରଖନ୍ତୁ, ଏହି ଦରରେ ମେକିଂ ଚାର୍ଜ ଓ ଜିଏସ୍ଟି ଯୋଗ ହେବ। ସେଥିପାଇଁ ଅନ୍ତିମ ବିଲ୍ କିଛି ଅଧିକ ହୋଇପାରେ। ଏବେ ଜାଣିବା ରୂପା ଦର କେତେ ରହିଛି। ଭୁବନେଶ୍ୱରରେ ଆଜି 1 କିଲୋ ରୂପାର ଦର ପ୍ରାୟ 2,35,000 ଟଙ୍କା ରହିଛି। ଗତକାଲି ସହ ତୁଳନାରେ ରୂପାର ବଡ଼ ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀ ସରଫା ବଜାରରେ ମଧ୍ୟ ଆଜି ସୁନାର ଦର ପ୍ରାୟ ସ୍ଥିର ରହିଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ପ୍ରାୟ 1,44,000 ଟଙ୍କା ରହିଛି ଏବଂ ରୂପା ଦର ପ୍ରାୟ 2,35,000 ଟଙ୍କା ରହିଛି। ଏମ୍ସିଏକ୍ସରେ ଆଜି ସୁନା ଦରରେ ହାଲୁକା ଉତ୍ଥାନ ପତନ ଦେଖାଯାଇଛି। ଅନ୍ତର୍ଜାତୀୟ ବଜାର, ଡଲାରର ମୂଲ୍ୟ ଏବଂ ଆମେରିକୀୟ ଆର୍ଥିକ ତଥ୍ୟ ଯୋଗୁଁ ଏମ୍ସିଏକ୍ସ ବଜାରର ପ୍ରଭାବିତ ହେଉଛି। ରୂପାରେ ମଧ୍ୟ ସାନ ଅସ୍ଥିରତା ରହିଛି। ତେଣୁ ଟ୍ରେଡର ଏବଂ ନିବେଶକମାନେ ସତର୍କତାର ସହିତ କାରବାର କରୁଛନ୍ତି। ଯଦି ଆପଣ ସୁନା କିମ୍ବା ରୂପାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏକାଥରେ ସମ୍ପୂର୍ଣ୍ଣ ଟଙ୍କା ଲଗାଇବା ପରିବର୍ତ୍ତେ ଧୀରେ ଧୀରେ କିଣିବା ଭଲ ହୋଇପାରେ। ଗହଣା କିଣିବା ପୂର୍ବରୁ ବିଆଇଏସ୍ ହଲମାର୍କ ନିଶ୍ଚୟ ଯାଞ୍ଚ କରନ୍ତୁ ଏବଂ ଦୋକାନର ଅନ୍ତିମ ଦର ଜାଣି ତାପରେ କିଣନ୍ତୁ। ବନ୍ଧୁମାନେ, ଆଜିର ସୁନା ଓ ରୂପା ବଜାରର ସମ୍ପୂର୍ଣ୍ଣ ଅପଡେଟ୍ ଏତିକି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ପ୍ରତିଦିନ ସୁନା ଓ ରୂପା, ଷ୍ଟକ୍ ମାର୍କେଟ ଏବଂ ଏମ୍ସିଏକ୍ସର ସଠିକ୍ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।